ସୁସ୍ଥ ହେଲେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ମହାବାହୁ। ଆଉ ଏ ଖବର ନେଇ ନୀଳଗିରି ଜଗନ୍ନାଥ ମନ୍ଦିରର ସେବାୟତ ପୂଜକ ରାଜଗୁରୁ ଏବଂ ପ୍ରହରାଜ ତଥା ଯେଉଁ ଅଛନ୍ତି ପୂଜକମାନେ ଆଜି ଆସିଛନ୍ତି ନୀଳଗିରିର ରାଜ ପରିବାର ରାଜାଙ୍କ ପାଖକୁ ଏବଂ ଖବର ଦେବେ ଶ୍ରୀ ମହାବାହୁ ଯେଉଁ 108 ଗରାରେ ପାଣିରେ ଯେଉଁ ସ୍ନାନ ପରେ ଅସୁସ୍ଥ ହୋଇଥିଲେ ତାଙ୍କୁ ସେବା ଚାଲିଥିଲା ଏବଂ ସୁସ୍ଥ ହେଲା ପରେ ସେ ଖବର ଆସି ପହଞ୍ଚିଛି ରାଜପ୍ରସାଦରେ। ଏବଂ ରାଣୀମା ଅଛନ୍ତି ଆମ ସହିତ କଥା ହେବା, କେମିତି କ'ଣ ଆଜି ଯେଉଁ ରୀତିନୀତି ଚାଲିଛି ମହାବାହୁ ଯେ ସୁସ୍ଥ ହେଲେ ଆପଣଙ୍କ ଖବର ଆସିଲା, କେମିତି କ'ଣ ପ୍ରୋଗ୍ରାମ? ଜୟ ଜଗନ୍ନାଥ। ଆଜି ରାଜପ୍ରସାଦ ବିଜେ କଲେ ଆମର ମହାପ୍ରଭୁ ଆଉ ତାଙ୍କର ସେବାୟତମାନେ, ଆମର ଏଠି ପାରମ୍ପରିକ ସେବାୟତମାନେ ଥାଆନ୍ତି, ପୂଜକ ବି ଅଛନ୍ତି ଏବଂ ଚାଲି ଆସିଛି 1750ରୁ ଆପଣଙ୍କର ଆଦିସେବକ ଯିଏ ରାଜା ସାହେବ ତାଙ୍କ ସହିତ ବ୍ରହ୍ମା ଅଛନ୍ତି, ପ୍ରହରାଜ ଅଛନ୍ତି, ରାଜଗୁରୁ ଅଛନ୍ତି, ଏଭଳି କିଛି ସେରେମୋନିଆଲ ନେମ୍ସ ଆମର ଆପଣ ବିରଳ ପାଇବେ ଯେଉଁଟାକି ଆଟାଚ୍ ଟୁ ଦି ନୀଳଗିରି ଶ୍ରୀ ଜଗନ୍ନାଥ ପରମ୍ପରା। ତେଣୁ ଆଜି ଥିଲା ତାଙ୍କର ଖବର ପାଇବାର କି ତିନି ଠାକୁର ସୁସ୍ଥ ହେଲେ ଏବଂ ତାଙ୍କର ବନକ ଲାଗି ହେବ କାଲି। ଏ ଯେଉଁ ରୀତିନୀତି ରହିଆସିଛି ଏଥିରେ କେମିତି ଯେଉଁ ମହାବାହୁ ସୁସ୍ଥ ହେଲେ ଆପଣଙ୍କ ପାଖକୁ ଖବର ଆସିଲା, ପୁଣି ଆଗକୁ କ'ଣ କେମିତି କ'ଣ ହେବ? ଆଗକୁ ଆପଣଙ୍କର ରଥ ଆରୂଢ଼ ହେବା ପର୍ଯ୍ୟନ୍ତ ସବୁ ଗୁପ୍ତ ନୀତି ଚାଲିବ, ତା'ପରେ ନବଯୌବନ ଦର୍ଶନ ହେବ, ପହଣ୍ଡି ବିଜେ କରିବେ ଆଦିସେବକ, ତା'ପରେ ଆପଣଙ୍କର ରଥ ଆରୂଢ଼ ହୋଇକି ଭକ୍ତମାନେ ସମସ୍ତଙ୍କର ସମାଗମ ହେବ ଏବଂ ପ୍ରଶାସନଙ୍କର ଦାୟିତ୍ୱ ସହିତ ସେମାନେ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବେ। ଏ ଯେଉଁ କାର୍ଯ୍ୟକ୍ରମ ରହିଆସିଛି ଯେଉଁ ଠାକୁର ମହାଲ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ତ ଆପଣଙ୍କ ନିଜକୁ ନିହାତି ଖୁସି ମନେ କରୁଥିବେ ଯେ ମହାବାହୁଙ୍କ ଖବର ଆପଣଙ୍କ ପାଖକୁ ଆସୁ, ଆପଣ ନିର୍ଦ୍ଦେଶ ଦେଲେ ପୁଣି ମହାବାହୁଙ୍କ କାର୍ଯ୍ୟ ଆଗକୁ ଚାଲିବ। ସେଇଟା ତ ଗୋଟେ ପରମ୍ପରା, ସେଇଟା ହେଉଛି ମାନେ ଆମର ନୀଳଗିରିର ଆରାଧ୍ୟ ଦେବ ହେଉଛନ୍ତି ଶ୍ରୀ ରାଧାକିଶୋରଜୀଉ ଏବଂ ଶ୍ରୀ ଜଗନ୍ନାଥ ଆସିଲେ ମାନେ ଯେତେବେଳେ କରଳା ଦେବୀ ବାହା ହୋଇକି ପୁରୀରୁ ଆସିଲେ ତାଙ୍କ ସହିତ ଆସିଛନ୍ତି, ମାନେ ଆମର ଦାଉରୀରେ ପାଇଛନ୍ତି ରାଜା ସାହେବ ନୀଳଗିରି ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରାକୁ। ତେଣୁ ସେଦିନଠୁ ଚାଲି ଆସୁଛି 15th century ଆଉ ନୀଳଗିରିକୁ ଯେତେବେଳେ ସ୍ଥାନାନ୍ତର ହେଲା ଗରଡ଼ି ଆମର ଯେଉଁ ଗରଡ଼ି ଠାକୁରଙ୍କର ମନ୍ଦିରରୁ ଏଠିକି ଯେତେବେଳେ ରାଜନୀଳଗିରି ସ୍ଥାପନ ହେଲା ସେଠୁ 1750ରୁ ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଏଠି ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ତିଆରି ହେଲା। ତେଣୁ ରଥଯାତ୍ରା 1750ରୁ ଆପଣଙ୍କର ନୀଳଗିରିରେ ଚାଲି ଆସୁଛି। ତା'ପରେ ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଆମର ଆରାଧ୍ୟ ଏବଂ ଆମର ଠାକୁର ମହାଲ ଦ୍ୱାରା ଆମକୁ ବିଶେଷ କରି ସୌଭାଗ୍ୟପ୍ରାପ୍ତ କି ଆମେ ତାଙ୍କର ସେବାରେ ନିଯୁକ୍ତି ହୋଇଛୁ। ତେଣୁ ସମସ୍ତଙ୍କର ଗହଣରେ ଭକ୍ତଙ୍କ ଗହଣରେ ତାଙ୍କର ଦର୍ଶନ ତାଙ୍କର ସେବା ପାଇବା ଏଇଟା ଗୋଟେ ଆମର ସୌଭାଗ୍ୟ ମନେ କରୁ। 2 ବର୍ଷ ଧରି ଯେଉଁ ରଥ ଟଣା ବନ୍ଦ ଥିଲା, ପୁଣି ଚଳିତ ବର୍ଷ ଯେଉଁ ଆଶା କରାହେଉଛି ନିଶ୍ଚିତ ଭାବେ ରଥ ଟଣା ହେବ, କ'ଣ କହିବେ ସେଇ ଅଗଣିତ ଦର୍ଶକ ବା ସେଇ ଯେଉଁ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ? କରୋନା ଦେଖନ୍ତୁ ଗୋଟେ ଶାରୀରିକ ପୀଡ଼ାରେ ପୁରା ବିଶ୍ୱକୁ ବିଶ୍ୱବ୍ୟାପୀ ସେଇଟା ହେଇଥିଲା ଗୋଟେ ମହାମାରୀ। ତେଣୁ ଏଇଟା ଆମର 2 ବର୍ଷ ପର୍ଯ୍ୟନ୍ତ ପରମ୍ପରା ଚାଲିଥିଲା, ରୀତିନୀତି ଚାଲିଥିଲା, ରଥ ଟଣାଟା ବନ୍ଦ ହୋଇଥିଲା, କିନ୍ତୁ ବାକି ସବୁ ପରମ୍ପରା ଆମେ କରି ଆସୁଛୁ। ତେଣୁ ଏଇ ବର୍ଷ ଯେଉଁଟାକି ବହୁତ ଅପେକ୍ଷାରେ ଅଛନ୍ତି ଭକ୍ତଗଣ, ଏଥର ତାଙ୍କର ଭକ୍ତଗଣଙ୍କର ଯେଉଁ ଏବେ ସାକ୍ଷାତ କରିବେ ମହାପ୍ରଭୁଙ୍କୁ ସେଇଟା ଗୋଟେ ସେମାନେ ଅପେକ୍ଷାରେ ଅଛନ୍ତି, ଯେଉଁଟାକି 2 July 2 ଆଉ 3 ସେମାନେ ତାଙ୍କ ଦର୍ଶନ ପାଇବେ। ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁ ରାଣୀ ସାହେବ କହୁଥିଲେ ଯେ 2 ବର୍ଷ ଅନ୍ତ ପରେ ଯେଉଁ ପୁଣି ପ୍ରତୀକ୍ଷାର ଅନ୍ତ ଘଟିଛି, ଭକ୍ତ ଭଗବାନଙ୍କର ପୁଣି ମିଳନ ହେବ ଏବଂ ଯେଉଁ ବଡ଼ଦାଣ୍ଡରେ ପୁଣି ରଥ ଚାଲିବ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ସେଇ ଯେଉଁ ସମୟକୁ ପୁଣି ଅପେକ୍ଷା କରିଛନ୍ତି ସମସ୍ତେ। ତ ଆମ ସହିତ ଅଛନ୍ତି ଯେଉଁ ସେବାୟତ ଅଛନ୍ତି, ଏଇ ଯେଉଁ ସନ୍ଦେଶ ନେଇକି ଆସିଲେ ରାଣୀ ସାହେବକୁ ଦେଲେ ଖବର ଦେଲେ, ଏ ଯେଉଁ କେବେଠୁ ପ୍ରଥା ରହିଆସିଛି ଏବଂ କ'ଣ ଏ ପ୍ରଥା ରହିଛି? ଯେବେଠୁ 1750ରେ ରାଣୀମା କହିଲେ 1750 ଠାରୁ ମନ୍ଦିରର ଆରମ୍ଭ ଠାରୁ ସେ ସବୁ ଜିନିଷ ଚଳିତ ପନ୍ଥା ରହିଛି, ଯେ ସମୟ ଅନୁସାରେ ଆରମ୍ଭ ହୋଇଥାଏ ସବୁ ନୀତିକାନ୍ତି ସାଙ୍ଗରେ ଜଡ଼ିତ ଥାଏ। ତ ଆଜି ନୁହଁ, ଏ ଜିନିଷ ବହୁ ପୁରାତନ ଜିନିଷ, ତ ଏଇଟା ହେଉଛି ସ୍ୱତନ୍ତ୍ର ପଞ୍ଜିକାରେ ଲିପିବଦ୍ଧ ବି ରହିଛି, ତ ସେଇଟାକୁ ହେଉଛି ବହୁ ପୁରାତନ ସନାତନ ଧର୍ମର
ଯେତେବେଳେ ଆରମ୍ଭ ହୋଇଛି ସେ ନୀତିକାନ୍ତି ଅନୁସାରେ ମୁଁ ପ୍ରଥମେ କହିଛି ଯେ ନରରୂପୀ ନାରାୟଣ ଭଗବାନ ସବୁ କଳିଯୁଗ ପାଇଁ ନର ରୂପରେ ବିରାଜିତ ହୁଅନ୍ତି, ତ ସେହି ଅନୁସାରେ ଭଗବାନଙ୍କର ନୀତିକାନ୍ତି ବି ସମସ୍ତ ବି ସେପରି ହୋଇଥାଏ। ସେପାଇଁ ଆଦି ସେବକ ରାଜା ମହାରାଣୀ ରହିଥାନ୍ତି। ମନ୍ଦିରର ମୁଖ୍ୟ ସେବକ ଅନୁସାରେ ବ୍ରହ୍ମା, ଗ୍ରହରାଜ, ରାଜଗୁରୁ, ପୂଜକ, ସେବାୟତ ସମସ୍ତଙ୍କ ମିଶ୍ରିତ କାର୍ଯ୍ୟ କରାଯାଏ। ଏଇଟା ସମସ୍ତଙ୍କୁ ନେଇ ଭଗବାନ ଜଗନ୍ନାଥଙ୍କର ସେବା କାର୍ଯ୍ୟ ହୁଏ। କିନ୍ତୁ ଏଇଟା ଆହୁରି ବି ବଡ଼ କଥା, ତ ସବୁ ଧର୍ମ ସନାତନ ଧର୍ମରେ ସବୁ ଧର୍ମ ଜଗନ୍ନାଥ ସଂସ୍କୃତିରେ ସେବା କରିପାରନ୍ତି, ତ ଏଇଟା ହେଉଛି ବଡ଼ କଥା। ଜଗନ୍ନାଥ ସମସ୍ତଙ୍କୁ ସୁଯୋଗ ଦେଇଥାନ୍ତି ତାଙ୍କ ସେବା କରିବା ପାଇଁ, ଯେ ଏକା ବ୍ରାହ୍ମଣ କରିବେ ସେ ନୁହେଁ, ସମସ୍ତେ ସମସ୍ତଙ୍କର ସେବା କରିବାର ବି ଭଗବାନ ସେ ସୁଯୋଗ ଦେଇଛନ୍ତି। ଏଇଟା ହେଉଛି ବହୁତ ବଡ଼ କଥା, ତ ସେଇଟା ବହୁ ଆବାହନ କାଳରୁ ଏଇ ପରମ୍ପରା ରହିଆସିଛି, ତ ରହିବ ବି ମଧ୍ୟ, ସେଥିରେ କୌଣସି କିଛି ଅସୁବିଧା ନାହିଁ। ତ ଭଗବାନଙ୍କର ଗୋଟେ ହେଉଛି ବିଶୁଦ୍ଧତ୍ଵ ହେଉଛି ଯେ ମହାରାଣୀଙ୍କର ସନ୍ଦେଶ ପହଞ୍ଚିଲେ ତାଙ୍କର ସୁସ୍ଥ, ତାପରେ ସେ ବନକଲାଗି ପାଇଁ ଅନୁମତି ପ୍ରଦାନ, ତାପରେ ବନକଲାଗି ଆରମ୍ଭ, ଠାକୁରଙ୍କର ନବଯୌବନ ଦର୍ଶନ, ସେ ପ୍ରଥମ ବି ଆଦ୍ୟ ସେବକ ପ୍ରଥମ ଯେ ଆଜି ଅନୁମତି ଦେଇଛନ୍ତି ସତ, କିନ୍ତୁ ଠାକୁରଙ୍କର ପୂର୍ଣ୍ଣାଙ୍ଗ ହେଇଛି କି ନାହିଁ ସେଇଟା ବି ତ ସେ ତନଖି କରି ଦେଖିବେ, ପ୍ରଥମ ଦେଖିବେ, ଦେଖିସାରିଲା ପରେ ସୁନା ଆଳତୀରେ ବନ୍ଦାପନା ଆଉ ବରଣ ଇତ୍ୟାଦି ପୂଜାର ଆରମ୍ଭ ବ୍ରହ୍ମା, ପ୍ରହରାଜ, ପୁରୋହିତ ସମସ୍ତଙ୍କୁ ସେ ବରଣ ଦେଇ ସେ କାର୍ଯ୍ୟ ଆରମ୍ଭ ହୁଏ। ଏସବୁ ପ୍ରଚଳିତ କଥା ରହିଆସିଛି, ସେଇ କାର୍ଯ୍ୟରେ ସେମିତି ହୁଏ। ତ ଶୁଣୁଥିଲେ ଯେଉଁ ମହାବାବୁ ନୀଳଗିରି ମହାବାବୁଙ୍କ ନୀତିକାନ୍ତି କେମିତି ଥିଲା, ଆଜି ଯେଉଁ ଖବର ଆସିକି ରାଣୀ ସାହେବ ପାଖରେ ବା ରାଜା ସାହେବ ପାଖରେ ପହଞ୍ଚିଲା, ତ ଏଇ ଯେଉଁ ଖୁସିର ଖବର ଯେଉଁ ମହାବାବୁ ସୁସ୍ଥ ହୋଇଛନ୍ତି ଏବଂ ବନକ ଲାଗି ହେବ ଏବଂ ନବଯୌବନ ଦର୍ଶନ ହେବ ଏବଂ ଆଗାମୀ 2 ତାରିଖ ଦିନ ନୀଳଗିରିରେ ରଥଟଣା ହେବ, ଏହି ଖୁସି ମୁହୂର୍ତ୍ତକୁ ସମସ୍ତେ ନୀଳଗିରିର ରଥ, ଚକ, ପଥ, ଭକ୍ତ ସମସ୍ତେ ଅନେଇ ରଖିଛନ୍ତି। କେବେ ସେ ସମୟ ଆସିବ ମହାବାବୁ ଶ୍ରୀଜୀଉ ତାଙ୍କ ଭାଇ ଭଉଣୀକୁ ନେଇ ଗୁଣ୍ଡିଚା ଯାତ କରିବେ? ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।